ବିଶ୍ୱକର୍ମା ମୁଁ। ହଁ, ତମର ଗୁରୁ ପୂଜା କରୁଛ। ଯିଏ ତମକୁ ପାଠ ପଢ଼େଇଛି ବା ପଢ଼େଇଛନ୍ତି, ସମ୍ମାନ ସୂଚକ ଭାବରେ ଗୁରୁ ସମ୍ମାନୀୟ। ତେଣୁ ତମକୁ ଯିଏ ପାଠ ପଢ଼େଇଛନ୍ତି, ତୁମେ ତାଙ୍କୁ ହିଁ ପୂଜ, କାହିଁକିନା ସିଏ ମୋର ଗୁରୁ। କିନ୍ତୁ ତମର ଧାର୍ମିକ ଚିନ୍ତାଧାରା ଅନୁସାରେ ଦେବତାଙ୍କର ଗୁରୁ ହେଲେ ବୃହସ୍ପତି। ଏଇଭଳି ଆମେ ସବୁ ଶୁଣିଛୁ, ପୁରାଣରେ ବର୍ଣ୍ଣନା ଅଛି। ତୁମେ କ'ଣ ବୃହସ୍ପତି ପୂଜା କର? ତୁମକୁ ଯିଏ ପଢ଼େଇଛି ବା ପଢ଼େଇଛନ୍ତି, ତାଙ୍କୁ ପୂଜା କର। ବିଶ୍ୱକର୍ମା ପୁରାଣ ବର୍ଣ୍ଣନା ଅନୁସାରେ ସିଏ କୁଆଡ଼େ ଦେବଶିଳ୍ପୀ, ମାନେ ଦେବତାଙ୍କର ସେ ଶିଳ୍ପୀ। ତମର ଶିଳ୍ପୀ କିଏ? ନାଇଁ, ବାପା ମା ତୁମକୁ ଯେଉଁ ଜନ୍ମ ଦେଇଛନ୍ତି, ତୁମର ଜନ୍ମଦାତା, ତମ ଗାଁର କମାର, ବଢ଼େଇ, ରାଜମିସ୍ତ୍ରୀ, ଏଇମାନେ ତୁମର ଘର ଦ୍ୱାର ସବୁ ନିର୍ମାଣ କରିଛନ୍ତି। ଦେବଶିଳ୍ପୀ, ଶିଳ୍ପୀ ଯିଏ ତାଙ୍କର ଶିଳ୍ପକଳା ପ୍ରୟୋଗ କରିକିରି, ନିଜର ସୃଜନଶୀଳତାକୁ ପ୍ରୟୋଗ କରିକିରି ତୁମ ପାଇଁ ଘର ତିଆରି କରନ୍ତି, ତୁମ ପାଇଁ ସବୁ ଆବଶ୍ୟକୀୟ ଆନୁଷଙ୍ଗିକ ଜିନିଷ ତିଆରି କରନ୍ତି, ସେ ଶିଳ୍ପୀ। ଯଦି ଗୁରୁ ପୂଜା ଦିନ ତେବେ ଦେବଗୁରୁ ବୃହସ୍ପତିକି ନ ପୂଜିକିରି ତୁମେ ପାଠ ପଢ଼ିଥିବା ଗୁରୁଙ୍କୁ ପୂଜା କରୁଛ, କିନ୍ତୁ ବିଶ୍ୱକର୍ମା ପୂଜା ଦିନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ନ ପୂଜିକିରି ପୂଜିବା କଥା ସେଇଆକୁ, ଯିଏ ଝାଳ ବୁହାଇ ପରିଶ୍ରମ କରିକିରି ନିଷ୍ଠାପର ଭାବରେ ନିଜର ସୃଜନଶୀଳତାକୁ ବିନିଯୋଗ କରିକିରି ତୁମର ଘର ତିଆରି କରିଛି, ତୁମ ପାଇଁ ଆସବାବପତ୍ର ତିଆରି କରିଛି, ତୁମର ଅନ୍ୟ ସଂସାଧନ ଗାଡ଼ି ମଟର ତିଆରି କରିଛି। ତେଣୁ ତାଙ୍କୁ କାହିଁ ପୂଜା ନା ପୂଜା କାହାକୁ ନା ବିଶ୍ୱକର୍ମାଙ୍କୁ। ଏ ବିଶ୍ୱକର୍ମାଙ୍କୁ ପୂଜିବା ଇଏ ଗୋଟେ ଭାବପ୍ରବଣତାର କଥା। ହିନ୍ଦୁମାନଙ୍କର ବିଶ୍ୱାସର ଦେବତା ହେଉଛନ୍ତି ବିଶ୍ୱକର୍ମା ଜଣେ। ତେଣୁ ହିନ୍ଦୁ ଧର୍ମରେ ଯିଏ ବିଶ୍ୱାସ କରୁଥିବ, ସେ ବିଶ୍ୱକର୍ମା ପୂଜୁଥିବ। ହୁଏତ ମୁଁ ତ ଜାଣିନି, ସେ ହୁଏତ ପାଇଥାଇପାରେ ବିଶ୍ୱକର୍ମାଙ୍କର ଆଶୀର୍ବାଦ। ହିନ୍ଦୁ ଧର୍ମ ବାହାରେ ଯେଉଁମାନେ ରହିଲେ, ସେମାନେ କାହାର ଆଶୀର୍ବାଦ ପାଇଛନ୍ତି? ଆମର ସେ ଯେଉଁ ଆଇଫିଲ୍ ଟାୱାର କୁହ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କୁହ ବା ଆମର ଯାହା ଯାହା ବଡ଼ ବଡ଼ ଜିନିଷ ସବୁ ଆମେ ସବୁ ଧରୋହର ସବୁ ଦେଖୁଛେ, ବଡ଼ ବଡ଼ ଜିନିଷ ସବୁ ଦେଖୁଛେ, ଯେମିତି ସେ ମିଆଁମାର ଏ ଯେଉଁ ପିରାମିଡ଼ ଫିରାମିଡ଼ ସବୁ ବାହାରେ ଦେଖୁଛେ। ହଁ, ମୁଁ ମୁଁ ଟିକେ ପୁରୁଣା ଜିନିଷ କଥା କହିଲି। ତାପରେ ବଡ଼ ବଡ଼ ପୋଲ ବା ଆର୍କିଟେକ୍ଚର କାମ ସବୁ ଯାହା ଯାହା ସବୁ ଆମେ ଦେଖୁଛେ, ସବୁ ସ୍ଥାପତ୍ୟ ଜିନିଷ ସବୁ ବିଦେଶରେ, ଏମିତିକି ଅତ୍ୟାଧୁନିକ ଯେଉଁ ବୈଜ୍ଞାନିକ କାର୍ଯ୍ୟକଳାପରେ ଏଇ ମୋବାଇଲ ହେଲା, ଫୋନ୍ ହେଲା, ରେଡ଼ିଓ ହେଲା, ଷ୍ଟେଥୋସ୍କୋପ୍ ହେଲା, ଲାକ୍ଟୋମିଟର ହେଲା, ଯାହା ଯାହା ହଜାରେ ମିଟର ଯାହା ଯାହା ସବୁ ଜିନିଷ ସବୁ ଅଛି, ସେମାନେ ସବୁ ପଶ୍ଚିମୀ ଦେଶର ଲୋକମାନେ ତାକୁ ବହୁତ ଇନଭେନସନ୍ କରିଛନ୍ତି। ଆଜି ଆମ ଜୀବନରେ ଆମେ ପ୍ରୟୋଗ କରୁଥିବା ଅନେକ ଅତ୍ୟାଧୁନିକ ଜିନିଷ, ଯାହାକୁ ଛାଡ଼ିଲେ ବଞ୍ଚି ପାରିବାନି। ଜ୍ୱର ହେଇଛି, ଆଣ ଟିକେ ଷ୍ଟେଥୋସ୍କୋପ୍ ଟିକେ ପୁରେଇ ମାପି ଦିଅ। ଏ ଯେଉଁ ନାଇଁ ଥର୍ମୋମିଟର, ଡାକ୍ତର ନାଡ଼ି ଦେଖୁଛନ୍ତି, ଜ୍ୱର ଦେଖୁଛନ୍ତି ବା ଭଲ ମନ୍ଦ ଷ୍ଟେଥୋସ୍କୋପ୍ଟା ଲଗେଇକିରି ଦେଖି ଦେଉଛନ୍ତି। ଘରେ ବସିକିରି ଦୂର ଦୂରାନ୍ତରୁ ଖବର ଶୁଣୁଛ, ଟିଭି କରିଛ, କମ୍ପ୍ୟୁଟରରେ ବିଭିନ୍ନ କାର୍ଯ୍ୟକଳାପ ହେଉଛି, ମୋବାଇଲରେ ଲୋକଙ୍କ ସାଙ୍ଗରେ କଥା ହେଉଛ, ଫୋନ୍ ପେରେ ପଇସା ଦେଉଛ, ଗୁଗୁଲ୍ ସର୍ଚ୍ଚ କରୁଛ, ଅମୁକ ସମୁକ କରୁଛ, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛ, ହଜାରେ କଥା। ଏଇ ଯେଉଁ ମୋ ମୁହଁ ପାଖରେ ଯେଉଁ ମାଇକ୍ଟା ଦେଖେଇଛ, ଏ ଯେତେ ଯେତେ କଥା ସବୁ ହେଇଛି, ଏସବୁ ପଶ୍ଚିମୀ ଦେଶରେ ତିଆରି ହେଇଛି। ତୁମେ ବ୍ୟବହାର କରୁଥିବା ସେଫ୍ଟି ପିନ୍ଟା ମଧ୍ୟ ଏ ଦେଶର ବୈଜ୍ଞାନିକ ବା ଏ ଦେଶର ବୁଦ୍ଧିଜୀବୀ ବା ଏ ଦେଶରେ ବିଶ୍ୱକର୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିବା ଶିଳ୍ପୀ ମଧ୍ୟ ବନେଇ ନାହାନ୍ତି। ଏ ହଁ, ଭଲ କଥାଟେ, ମଜାଦାର କଥାଟେ କହିଲ। ଆମେ ଲକ୍ଷ୍ମୀ ପୁରାଣ ଶୁଣିଛୁ। ଆମ ଘରମାନଙ୍କରେ ଆମ ମୋ ମା ମାନେ, ମୋ ବୋଉ ଯେତେବେଳେ ଏସବୁ କଥା କରେ ଶୁଣିଛୁ। ଯେଉଁ ଶ୍ରୀମନ୍ଦିର ଆଜି ଆମେ କହୁଛେ, ଯେଉଁ ଶ୍ରୀମନ୍ଦିର ଜଗନ୍ନାଥ, ବଳଭଦ୍ର, ତାଙ୍କ ଭଉଣୀ ସୁଭଦ୍ରା ଏବଂ ଆମର ନାଇଁ ଜଗନ୍ନାଥଙ୍କର ସ୍ତ୍ରୀ ଲକ୍ଷ୍ମୀ, ଏମାନେ ସବୁ ଯୋଉ ତାଙ୍କର ପରିବାର ନେଇ ରହୁଥିଲେ, କୌଣସି ପ୍ରକାର ଗୋଟେ କୌଣସି ମନମାଳିନ୍ୟ କାରଣରୁ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ିକି ପଳେଇଗଲେ। ପଳେଇଗଲା ପରେ ବିଶ୍ୱକର୍ମାକୁ କହିଲେ ଯେ ମୋ ପାଇଁ ଗୋଟେ ମହଲ ବନାଅ। ବିଶ୍ୱକର୍ମା ଲକ୍ଷ୍ମୀଙ୍କ ପାଇଁ ସମୁଦ୍ର କୂଳରେ ଗୋଟେ ଆଖି ଝଲସିଆ ମହଲ ବନେଇଥିଲେ। ମୁଁ ତ କେବେ ଦେଖିନି, ମୋ ଆଖି ଝଲସିନି, ପୁରାଣରୁ ଶୁଣିଛି। ପୁରାଣ କହିଲେ ଲକ୍ଷ୍ମୀ ପୁରାଣରୁ। ଆଚ୍ଛା, ଯଦି ଆମେ ହିସାବ ଦେଖିବା, ଶ୍ରୀମନ୍ଦିରଟା ପୁରୁଣା ହେବ ନା ଶ୍ରୀମନ୍ଦିରରୁ ବାହାରି ଆସିକିରି ଲକ୍ଷ୍ମୀଙ୍କ ରହିବା ପାଇଁ ଲକ୍ଷ୍ମୀଙ୍କ ଅନୁରୋଧରେ ବିଶ୍ୱକର୍ମା ନିର୍ମାଣ କରିଥିବା ସେଇ ତଥାକଥିତ ଆଖି ଝଲସିଆ ମହଲଟା ବେଶୀ ପୁରୁଣା ହେବ? ପୁରୁଣା ଜିନିଷଟା ଆଜି ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି। ନୂଆ ଜିନିଷଟା ପୁଣି ଯାହାକୁ ଦେବଶିଳ୍ପୀ ବିଶ୍ୱକର୍ମା ତାଙ୍କ ହାତରେ ନିର୍ମାଣ କରିଥିଲେ, ତାକୁ କାହିଁ ଆମେ ଦେଖିବାକୁ ପାଇଲୁନି? ସେ କ'ଣ ଏତେ ଶୀଘ୍ର ନଷ୍ଟ ହେଇଗଲା, ଡ୍ୟାମେଜ୍ ହେଇଗଲା, ଲୁଣି ହାୱା ତାକୁ ଖାଇଦେଲା? ନା ଯେଉଁ କଳ୍ପନାରେ ସେ ତିଆରି ହେଇଥିଲା, ଯେଉଁ କାଳ୍ପନିକ ପୌରାଣିକ କଥା ବସ୍ତୁ ଯେଉଁ କଳ୍ପନାରେ ସେ ତିଆରି ହେଇଥିଲା, ସେ କଳ୍ପନାରେ କୁଆଡ଼େ ନିଭିଗଲା, କେବଳ ଯାହା ପୁରାଣରେ ରହିଛି। ତା ନ ହେଇଥିଲେ ଶ୍ରୀମନ୍ଦିର ରହିଲା। ଶ୍ରୀମନ୍ଦିର ଯେତିକି ପୁରୁଣା, ଲକ୍ଷ୍ମୀଙ୍କର ସେଇ ବିଶ୍ୱକର୍ମାଙ୍କ ଦ୍ୱାରା ତିଆରି ହେଇଥିବା ଆଖି ଝଲସି ପଡ଼ୁଥିବା ଉଆସଟା ଆଜି ମଧ୍ୟ ଚକ୍ ଚକ୍ ଦେଖାଯାଇଥାନ୍ତା। କାହିଁ ନାହିଁ? ବିଶ୍ୱକର୍ମା ତିଆରି କରିଥିବା କୌଣସି ଗୋଟେ ଜିନିଷ ମୁଁ ତ କାହିଁ ଦେଖିପାରୁନି। ଶ୍ରୀମନ୍ଦିର ସେ ଭାଙ୍ଗି ଯାଇଥିବା କୋଣାର୍କ ପଛେ ହଉ, ଓଡ଼ିଶାରେ ଓଡ଼ିଆ ଶିଳ୍ପୀମାନେ ତିଆରି କରିଛନ୍ତି। ତେଣୁ ବିଶ୍ୱକର୍ମା ତିଆରି କରିଥିବା ସେ ମହଲ କୁଆଡ଼େ ଗଲା? ତେଣୁ ଏଗୁଡ଼ା ସବୁ ଗାଲୁଆ ମିଛୁଆ କଥା, ଏଥିରେ କୌଣସି ବାସ୍ତବତା ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ବାହାରର ଲୋକ ବା ହିନ୍ଦୁ ଧର୍ମ ଭିତରେ ଥିବା ଲୋକ ନ ହେଇ ମଧ୍ୟ ଆମର ବିଶ୍ୱକର୍ମାଙ୍କୁ ନ ପୂଜିଥିବା ଲୋକମାନେ ମଧ୍ୟ ବହୁତ ଭଲ ଭଲ ସ୍ଥପତି ହେଇଛନ୍ତି, ଏସବୁ କାମ କରୁଛନ୍ତି। ବିଶ୍ୱକର୍ମା ଫିଶ୍ୱକର୍ମାର କିଛି ମତଲବ ନାହିଁ। ମୁଁ ଯେତେ ଦୂର ମୋ ପଢ଼ାପଢ଼ିରେ ମୁଁ ଜାଣିଛି, ଦେଖିବ ତମର ହିନ୍ଦୁ ପର୍ବପର୍ବାଣୀ ଯେତେ ସବୁ ଅଛି, ଆମ ଇଂରାଜୀ କ୍ୟାଲେଣ୍ଡର ସାଙ୍ଗରେ କେହି ମେଳ ଖାଆନ୍ତିନି। ତାଙ୍କର ସ୍ୱତନ୍ତ୍ର ଅଛି। ଯେମିତିକି ଆଷାଢ଼ ମାସ ଦ୍ୱିତୀୟା ତିଥିରେ ଶୁକ୍ଳ ପକ୍ଷରେ ହେବ ରଥଯାତ୍ରା। ଇଂରାଜୀ କ୍ୟାଲେଣ୍ଡରରେ ଦେଖିବ ଡେଟ୍ଟା କିଛି ଅଲଗା ହେଇଥିବ। ଏମିତି ସବୁ ଅଲଗା ଅଲଗା ଡେଟ୍, କିନ୍ତୁ ତିଥି ଅନୁସାରେ ସେ ତା ହିସାବରେ ଥିବ। ଏକମାତ୍ର ହେଉଛି ବିଶ୍ୱକର୍ମା ପୂଜା, ଯିଏକି ତୁମର ସେ କୌଣସି ତିଥି ବାରରେ ନଥାଏ। ସେ ଇଂରାଜୀ କ୍ୟାଲେଣ୍ଡରର ନିର୍ଦ୍ଦିଷ୍ଟ ତାରିଖରେ ସେପ୍ଟେମ୍ବର ମାସ 17 ତାରିଖରେ ପଡ଼େ। କାରଣ କ'ଣ ଜାଣିଛ? ରହସ୍ୟ ହେଉଛି, ଦକ୍ଷିଣ ଭାରତରେ ଇ.ଭି. ରାମାସ୍ୱାମୀ ପେରିୟାର, ସେ ହେଉଛନ୍ତି ଜଣେ କ୍ରାନ୍ତିକାରୀ। ସେ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, କୁସଂସ୍କାର, ଶୋଷଣ, କଷଣ, ଅବୈଜ୍ଞାନିକ ଚେତନା ବିରୁଦ୍ଧରେ ଲଢ଼େଇ କରନ୍ତି ଏବଂ ତାଙ୍କର ଲଢ଼େଇ ଏତେ ପ୍ରଭାବଶାଳୀ ଥିଲା, ସେ ସମଗ୍ର ଦକ୍ଷିଣ ଭାରତକୁ ବଦଳାଇ ଦେଇଛନ୍ତି ଏବଂ ତାଙ୍କର ଅନୁଗାମୀମାନେ ବହୁତ ସଶକ୍ତ ଏବଂ ଆଲୋକିତ। ସେମାନଙ୍କ ର ପେରିୟାରଙ୍କର ଜନ୍ମଦିନଟାକୁ ଯେଉଁଭଳି ଭାବରେ ସେମାନେ ପାଳନ କରନ୍ତି, ତାକୁ ଟିକେ ଫିକା ପକାଇ ଦେବା ପାଇଁ, କ'ଣ ବୁଝିଅଛି କି, ତାକୁ ଟିକେ ଆଡ଼ୁଆଳକୁ ନେଇ ଆସିବା ପାଇଁ ସେଇ ଦିନରେ ବିଶ୍ୱକର୍ମା ପୂଜାର ଆରମ୍ଭ କିଛି ବର୍ଷ ଧରି ହେଇଛି, ଆଗରୁ ନଥିଲା। ଏବଂ ମୁଁ ଜଣେ ଶିଳ୍ପୀ, ବଡ଼ ଶିଳ୍ପୀ ନହେଲେ ମଧ୍ୟ ମୁଁ ଜଣେ ଛୋଟ ମୋଟ ଶିଳ୍ପୀ। ମୁଁ କେବେ ଦିନେ ମୋର ଅନୁଷ୍ଠାନରେ ବିଶ୍ୱକର୍ମା ପୂଜା କରୁଥିଲି, ବିଶେଷ କୌଣସି ତାର ମୁଁ ସୁଫଳ ଦେଖିନି, ଅନ୍ତତଃ ପକ୍ଷେ ମୋ ନିଜ କ୍ଷେତ୍ରରେ। ବିଲକୁଲ ବିଶ୍ୱକର୍ମା ଶିଖେଇ ନାହାନ୍ତି। ମୁଁ ଯେଉଁ କ୍ଷେତ୍ରରେ କାମ କରେ, ଯେଉଁ ଶିଳ୍ପକଳାର ମୁଁ ମୋର କାମ କରେ, ମୁଁ ଯେଉଁ ଯେଉଁ ଶିଳ୍ପୀଙ୍କୁ ମୁଁ ଗୁରୁ କରିକିରି ତାଙ୍କ ସାଙ୍ଗରେ ରହିକିରି ନିଷ୍ଠାପର ଭାବରେ ତାଙ୍କୁ ସେବା କରିଛି, ତାଙ୍କୁ ସନ୍ତୁଷ୍ଟ କରେଇଛି, ସିଏ ମୋତେ ଖୁସି ହେଇକିରି ବହୁତ କଥା ପୁଅ ଭଳି ପାଖରେ ରଖି ବହୁତ କଥା ଶିଖେଇଛନ୍ତି। ତାଙ୍କ ଆଶୀର୍ବାଦରୁ, ତାଙ୍କର ନିଷ୍କପଟ ଶିକ୍ଷାଦାନ ମୋତେ କିଛି ମାତ୍ରାରେ ମୋ ଭିତରେ ସେଇ କଳା ନୈପୁଣ୍ୟତାକୁ ବଢ଼େଇଛନ୍ତି। ମୁଁ ମୋର ନିଷ୍ଠା ବଳରେ ମୁଁ ଯେତିକି ଜାଣିଛି, ମୁଁ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କାମ କରେ, ମୁଁ ଯେତିକି ଜାଣିଛି ମୁଁ ତାକୁ କରିଛି। ତାଙ୍କର ଉତ୍ତମ ଶିକ୍ଷାଦାନ ଏବଂ ମୋର ପ୍ରବଳ ଆକାଂକ୍ଷା କେମିତି ମୁଁ ସେଇ କାମ ଉପରେ ପ୍ରବୀଣତା ହାସଲ କରିବି, ଏହିସବୁ ଦୃଷ୍ଟିରୁ ମୁଁ ଯେତିକି ଯାହା କରିପାରିଛି। ଅଦରୱାଇଜ୍ ମୁଁ ବିଶ୍ୱକର୍ମାଙ୍କର କୌଣସି ଆଶୀର୍ବାଦ ଥିଲା ଭଳି ବା ମୋ ଉପରେ ଅନ୍ତତଃ ପକ୍ଷେ ଥିଲା ଭଳି ମୁଁ ସେମିତି କିଛି ଅନୁଭବ କରିନାହିଁ। ଏବଂ ମୁଁ ଯେତେବେଳେ ଜାଣିଲି ଯେ ଏଗୁଡ଼ାକ ସବୁ ହେଉଛି ଫଲ୍ସ କଥା, ଏ କେବଳ ଗୋଟେ କ'ଣ କହିଲ ମନଗଢ଼ା କଥା, ଧର୍ମକୁ ଆଖି ଠାର ନା ଏମିତି କ'ଣ କହନ୍ତିନି, ରୁଢ଼ା ରୂଢ଼ି ନାହିଁ, ସେଇ ଟାଇପ୍ର କଥା। ତେଣୁ ମୁଁ ସେଗୁଡ଼ା ସବୁ ବନ୍ଦ କରିଦେଇଛି ଏବଂ ବନ୍ଦ କରିଦେଲା ପରେ ପୂର୍ବରେ ଯାହା ଥିଲା ଏବେ ତାହା ହିଁ ଅଛି, କୌଣସି ଅସୁବିଧା ହେଇଯାଏ ନାହିଁ। ଏବଂ ମୁଁ ସମସ୍ତଙ୍କୁ କହିବି, ଯିଏ ଯାହା ବି କରୁଛ କର, ତାକୁ ଭଲ କିରି ପରଖି ପାଞ୍ଚ ବିଚାର କରିକିରି ଦେଖ, ତାପରେ ଯାଇ ସେ କାମକୁ ପ୍ରାକ୍ଟିସ୍ କର। ଆଉ ଗୋଟେ କଥା ଏଠି କହିବି ମୁଁ, କ'ଣ କହିବି, କେତେ ତ କଥା ଲମ୍ବିଯିବ। ଆମ ଘର ପାଖରେ ମୋର ଜଣେ ସାନ ଭଉଣୀ ଇଲେକ୍ଟ୍ରିକ୍ ଅଫିସରେ କାମ କରୁଛି। ମୋତେ କହିଲା, ସାଗର ଭାଇ, ଏ ଶାଳୁଆ କାଠ ଟିକେ ଟୁକୁରା ଟୁକୁରା କରିଦେଲ। କହିଲି, କ'ଣ ହେବ? ନା, ଆମ ଗ୍ରିଡ଼ରେ ଆଜି ଦେଖ, ଇଲେକ୍ଟ୍ରିକ୍ ଗ୍ରିଡ଼ରେ ପାୱାର ହାଉସ୍, ସେଇଠି ଆମର ଆଜି ପୂଜା ହେବ। ମୁଁ କହିଲି, ଏତେ କ'ଣ କାଠ ହେବ? ନା, 3 କିଲୋ ଘିଅ ଆସିଛି। ମୁଁ କହିଲି, 3 କିଲୋ ଘିଅ ଯଦି ଆଜି ଅଗ୍ନି ଦେବତା ତୁମ ଗ୍ରିଡ଼ରେ ପିଇବେ, ମୁଁ ଭାବୁଛି ଆଉ ବର୍ଷ ସାରା କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ହେବନି। ଯାହା ହଉ, ମୁଁ ପଛେ କାଟି କୁଟି ପକଉଛି, ମୁଁ ପରିଶ୍ରମ ଟିକେ କରୁଛି, ଅନ୍ତତଃ ପକ୍ଷେ ଲାଇନ୍ କଟିବନି। କିନ୍ତୁ ଏ ବର୍ଷ ଅତ୍ୟଧିକ ଲାଇନ୍ କଟିଛି। ତାମାନେ କେତେ ଘିଅ ପିଇଥିଲେ ବିଶ୍ୱକର୍ମା ଶାନ୍ତି ହେଇଥାନ୍ତେ? ଦେଖାଯାଉ ଏ ବର୍ଷ ତାଙ୍କର ତାଠୁ ଅଧିକ ଘିଅ ଦେବେ କି। କାମ ଯାହା ଦରକାର କରେ, ଲାଇନ୍ ଯେଉଁ ତାର ବିଛା ହେଇଛି ହୀରାକୁଦ ହଉ ବା ଆଉ ଯେଉଁ କାଲିମେଳା ଫାଲିମେଳା, ଯେଉଁ ବିଭିନ୍ନ ଜାଗାରୁ, ସେ ତାପଜ ବିଦ୍ୟୁତ କେନ୍ଦ୍ର ହଉ ବା ଜଳଜ ବିଦ୍ୟୁତ କେନ୍ଦ୍ର ହଉ, ସେଇ ଯେଉଁ ଜାଗାରୁ ତାର ମେକାନିଜିମ୍ କେମିତି କାମ କରୁଛି, କିଭଳି ଭାବରେ ସୁରକ୍ଷିତ ଭାବରେ ତାର ବିଛା ହେଇକିରି ବିଭିନ୍ନ ଜାଗାକୁ ତାର ପ୍ରସାରଣ କରାଯାଇଛି, ସେଠିକାର ଯେଉଁ କର୍ମରେ ନିଯୁକ୍ତ ଯେଉଁ ବ୍ୟକ୍ତିମାନେ କେତେ ନିଷ୍ଠାପର ଭାବରେ କାମ କରନ୍ତି, ତାକୁ ବଦଳେଇଲେ ବା ବଢ଼େଇଲେ ବା ସେଥିପ୍ରତି ଯତ୍ନବାନ ହେଲେ, ଶଙ୍ଖ ଫାଟିଲା, ତାର ଛିଣ୍ଡିଲା, ଭଲ ତାର ଲଗେଇବା, କାମ କରିବା ଠିକ୍ ଢଙ୍ଗରେ, ଯାହା ଯାହା ଏଇସବୁ ଜିନିଷ ଅଛି, ମୁଁ ଯାହା ବୁଝେ, ତାକୁ ବଦଳେଇଲେ ଲାଇନ୍ ଠିକ୍ ଆସିବ, ଆବଶ୍ୟକତା ମୁତାବକ ଆସିବ। କେଉଁଠି ନା କେଉଁଠି ପାୱାର କଟ୍ର ମଧ୍ୟ ଆବଶ୍ୟକତା ରହିଛି, କାମ ରିପେୟାରିଂ ଫିପେୟାରିଂ ଦୃଷ୍ଟିରୁ, କୌଣସି ଦୁର୍ଘଟଣା ଜନିତ କେଉଁଠି ଗଛ ଫଛ କଟା ହେଉଛି କି କେଉଁଠି କ'ଣ ହେଉଛି, ଏସବୁ ଦୃଷ୍ଟିରୁ ପାୱାର କଟ୍ ତ ନିଶ୍ଚୟ ହେବ। ମୁଁ କହୁନି ଯେ ହେବନି ବୋଲି, ହେବ। ସେ ସବୁକୁ ସୁବିଧା ଦୃଷ୍ଟିରୁ କରାଯିବ। ଏସବୁ ପ୍ରତି ଧ୍ୟାନ ଦେଲେ ଲାଇନ୍ ଠିକ୍ ସବୁବେଳେ ରହିବ। ବାକି ମୁଁ ଭାବୁଛି ଯେତେ ଘିଅ ପିଇଲେ ବି ଅଗ୍ନି ଦେବତା, ହେଲା କି, କୌଣସି ବିଶ୍ୱକର୍ମା ସନ୍ତୁଷ୍ଟ ହେବାର ଚାନ୍ସ ହିଁ ନାହିଁ, ହେଲା। ତେଣୁ ଏଗୁଡ଼ାର କୌଣସି ଆବଶ୍ୟକତା ନାହିଁ। ବାସ୍ତବତାରେ, ବାସ୍ତବ ଜୀବନରେ ଏଟାର କୌଣସି ଆବଶ୍ୟକତା ନାହିଁ।